দেখি ছোট বেটা, ছোট দেখো ছোট। ସୋ ହ୍ୟାଲୋ ଗାଇସ୍, ମୁଁ ଆଦିବାସୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ ମୁଁ ଆଶା କରୁଛି, ସବୁବେଳେ ଭଲରେ ରହିବେ। ତ ଗାଇସ୍, ଆମେ ଆସୁଛୁ ରାୟଗଡ଼ା ଚୈତି 2024। ଗାଇସ୍, ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ବି ରଖିଛନ୍ତି, ତ ଦେଖିପାରୁଥିବେ ଗାଇସ୍। ଗାଇସ୍ ତ ଦେଖନ୍ତୁ କେମିତି ସଜେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ ଗାଇସ୍ କେତେ ଭିଡ଼ ଅଛି ଗାଇସ୍। ତ ଆସନ୍ତା 2025ରେ ଆପଣମାନେ ବି ବୁଲିବା ପାଇଁ ଆସନ୍ତୁ ଗାଇସ୍, ବହୁତ ମଜା ଲାଗିବ। ଗାଇସ୍ ଟ୍ରେନ୍ ଲାଇନ୍ କେମିତି ସଜେଇଛନ୍ତି ଗାଇସ୍ ଦେଖିପାରୁଥିବେ, ସେଠି ହାତୀ ଘୋଡ଼ା ସବୁ କିଛି ରଖିଛନ୍ତି ଗାଇସ୍, କେମିତି ସଜେଇଛନ୍ତି ଆପଣମାନେ ଦେଖିପାରୁଥିବେ ଗାଇସ୍। ତ ଭିଡ଼ିଓକୁ ଶେଷ ଯାଇ ଦେଖିବେ ଗାଇସ୍, ଜମାରେ ସ୍କିପ୍ କରିବେ ନାହିଁ, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଗାଇସ୍। ଭିଡ଼ିଓରେ ଦେଖା ହେବା, ରହିଲି ଗାଇସ୍। ଜୟ ହିନ୍ଦ୍, ବନ୍ଦେ ମାତରମ୍, ଜୟ ଭାରତ, ଜୟ ଜଗନ୍ନାଥ।